ହ୍ୟାଲୋ, ହାଏ, ନମସ୍ତେ। ମୁଁ ମଳୟ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓକୁ 7 ଦିନ ପରେ ପୁଣି ଥରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, 7 ଦିନ ହେଲାଣି ମୁଁ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲି। ମୋତେ ବହୁତ ଦୁଃଖ ଲାଗୁଛି। ସେଥିପାଇଁ ଗୋଟେ ବହୁତ ବଡ଼ କାରଣ ଅଛି। ଆଉ କାରଣଟା ହେଲା ଏଇଟା ଯେ ମୋର ୟୁଟ୍ୟୁବରେ ଗୋଟେ କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଥିଲା। କାହିଁକି ଆସିଥିଲା ମୋର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍, ମୁଁ କ'ଣ ଭୁଲ କଲି, ଯଦି ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାହେଲେ ସବୁ କିଛି ଜାଣିଯିବେ। ତ ସାଙ୍ଗମାନେ, କ'ଣ ହେଲା ନା ମୋର ଗୋଟେ ଛୋଟ ଭାଇ ଅଛି, 3-4 ବର୍ଷର, ଅଙ୍ଗନବାଡ଼ିରେ ପଢ଼ୁଛି। ତାକୁ ମୁଁ ବିୟର ବୋତଲ ଧରାଇକି ନିଶା ନିଶା ରାତି ଗୀତରେ ସର୍ଟଟେ ବନେଇକି ୟୁଟ୍ୟୁବରେ ଅପଲୋଡ଼ କରିଦେଲି। ଆପଣମାନେ ଦେଖିଥିବେ ସେ ଭିଡ଼ିଓଟା ଗଲା। ମୁଁ ଆଉ ଜାଣିନଥିଲି ୟୁଟ୍ୟୁବ ବିଷୟରେ, ରୁଲ୍ ବିଷୟରେ ତ ଭଲ ଭାବରେ ଜାଣିନଥିଲି। ଅପଲୋଡ଼ କରିଦେଲି, ଭିଉ ପଳେଇଲା। 2-3 ଘଣ୍ଟା ଭିତରେ 2500 ଭିଉ ପଳେଇଲା, ସବସ୍କ୍ରାଇବ୍ ପାଞ୍ଚ ଛଅଟା ପଳେଇ ଆସିଲେ। ମୁଁ ବହୁତ ଖୁସି ହେଇଗଲି ଦେଖିକି। ତାପରେ କିଛି ସମୟ ଗଲା ପରେ ମୋତେ ସେଇଟା ୱାର୍ଣ୍ଣିଂ ଆସିଲା। ପ୍ରଥମେ ସେଥିରେ ଲେଖା ହେଇଥିଲା, "your content is remove from YouTube" ଲେଖା ହେଇଥିଲା। ମୁଁ ଭାବିଲି କ'ଣ ହେଲା ବୋଧେ ଭାବିକି ପୁଣି ତାର ପରଦିନ ପୁଣି ସେମ୍ ଭିଡ଼ିଓ ପୁଣି ବନେଇଲି। ବିୟର ବୋତଲ ଧରିକି ସେମ୍ ଗୀତରେ ପୁଣି ଅପଲୋଡ଼ କଲି। ପୁଣି ଭିଉ ପଳେଇଲା 2-3 ଘଣ୍ଟା ଭିତରେ। ପୁଣି 3035 ସେଦିନ ଭିଉ ପଳେଇଥିଲା ଆଉ ସବସ୍କ୍ରାଇବ୍ ସେଦିନ ଗୋଟେ କି ଦୁଇଟା ଆସିଥିଲେ। ତାପରେ କିଛି ଘଣ୍ଟା ପରେ ଦେଖିଲା ବେଳକୁ ମୋତେ ପୁରା କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ଆସିଲା ଯେ ଲେଖା ହେଇଥିଲା, "your content is remove from YouTube." ଆଉ 7 ଦିନ ଯାଏ ଆପଣ କିଛି ଭିଡ଼ିଓ ଅପଲୋଡ଼ କରିପାରିବେନି କି କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ରେ ଗଲା, କିଛି ଫଟୋ ଫଟୋ ଅପଲୋଡ଼ କରିପାରିବେନି ବୋଲି ସେଠି ଲେଖାଯାଇଥିଲା। ଆଉ ଆପଣମାନେ ସାଙ୍ଗମାନେ, ଏମିତି ଭୁଲ କେବେ ବି କରନ୍ତୁନି। ୟୁଟ୍ୟୁବ୍ର ରୁଲ୍କୁ ଭଲ ଭାବରେ ଜାଣନ୍ତୁ, ତାପରେ ୟୁଟ୍ୟୁବ୍ରେ ଭିଡ଼ିଓ ଅପଲୋଡ଼ କରନ୍ତୁ। ଆଉ ମୋର ସେଇଟା ଥିଲା child publish community guideline strike. ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ମୋର ସହିତ ଏମିତି ଭିଡ଼ିଓ ଦେଖିବା ପାଇଁ ଯୋଡ଼ି ରହିଥିବେ। ଆଜିଠାରୁ କିନ୍ତୁ ପ୍ରତ୍ୟେକ ଦିନ ଭିଡ଼ିଓ ଆସିବ ସନ୍ଧ୍ୟା 6ଟାରେ, ଦେଖିବାକୁ ଭୁଲିବେ ନାହିଁ। ଆଉ ରହିଲି ସାଙ୍ଗମାନେ, ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଜୟ ହିନ୍ଦ।